ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଇ ଶ୍ରମ ରେଜିଷ୍ଟ୍ରେସନ ବେଳେ ଆମର ବହୁତ ସାରା ଭିଏଲ୍ ଭାଇ ଭଉଣୀମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଲା ଯେ ଆମର ଯେଉଁ ଅକୁପେସନ୍ ଲିଷ୍ଟ କ'ଣ ରହୁଛି, ସେଇଟା ସେମାନେ ଜାଣିପାରୁନାହାନ୍ତି। ସୋ ସେମାନଙ୍କୁ ସୁବିଧା କରିବା ପାଇଁ ମୁଁ ପୁରା ଡିଟେଲ୍ ଓଡ଼ିଆରେ ଲେଖିଦେଇଛି। ଡିଟେଲ୍ ଯାହା ବି ଥିଲା, ସବୁ ମେନ୍ ମେନ୍ ଜିନିଷ ଗୁଡ଼ିକୁ ପୁରା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିଦେଇଛି। ଆପଣମାନେ ସେ ଓଡ଼ିଆ ଲିଷ୍ଟକୁ ଦେଖିକି ସହଜରେ ଏଇ ଯେଉଁ ଅକୁପେସନଟିକୁ ଫିଲ୍ଅପ୍ କରିପାରିବେ। ସୋ ସେଇ ଓଡ଼ିଆ ଲିଷ୍ଟ ପିଡିଏଫ୍ଟିକୁ ପାଇବା ପାଇଁ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଓଡ଼ିଆ ପୁରା ଲେଖିଦେଇଛି। ଓଡ଼ିଆରେ ପୁରା ଡିଟେଲରେ ଲେଖିଦେଇଛି। ଏଠାରେ ଆମର ସମସ୍ତ କ୍ୟାଟେଗୋରୀର ଜିନିଷ ମୁଁ ସବୁ ଲେଖିଦେଇଛି। ଆପଣମାନେ ଏଇ ପିଡିଏଫ୍ଟିକୁ ଦେଖିକି ଜାଣିପାରିବେ। ଆପଣମାନେ ଯେଉଁ ଜିନିଷ ବୁଝି ନ ପାରିବେ, କମେଣ୍ଟରେ ଆପଣମାନେ ପଚାରିଦେବେ। ମୁଁ ସମସ୍ତ କମେଣ୍ଟର ରିପ୍ଲାଏ ଦେଇଦେବି। ସୋ ଚାଲନ୍ତୁ ଦେଖିବା ଯେ ଆମର କ'ଣ ସବୁ ରହୁଛି। ଆପଣମାନେ ଦେଖନ୍ତୁ, ସବୁ ଜାଗାରେ ମୁଁ ଲେଖିଦେଇଛି। ମ୍ୟାକ୍ସିମମ୍ ଜିନିଷ ଏଠାରେ ମୁଁ ଓଡ଼ିଆରେ ଲେଖିଦେଇଛି। କିଛି ଜିନିଷ ରହିଯାଇଛି, ସେ ଇଣ୍ଡଷ୍ଟ୍ରି ସହିତ ମୁଁ ଆକ୍ୱେଣ୍ଟେଡ୍ ନୁହେଁ, ତେଣୁ ମୁଁ ତାର ଓଡ଼ିଆ ମାନେ ଜାଣିପାରିଲିନି। ତେଣୁ ମୁଁ କେତେଟା ଜିନିଷ ଛାଡ଼ି ଦେଇଛି। ଆପଣମାନେ ଚାହିଁଲେ ସେ ଫିଲ୍ଡ ଜାଗା ବି ମୁଁ ଛାଡ଼ି ଦେଇଛି। ଆପଣମାନେ ଚାହିଁଲେ ସେଥିରେ ଭରିପାରିବେ, ଆପଣ ଯଦି ଜାଣିଛନ୍ତି। ତା ସହିତ ଆପଣମାନେ ଏହାକୁ ଦେଖିକି ମ୍ୟାକ୍ସିମମ୍ ଜିନିଷର, ଆମର ଓଡ଼ିଶାରେ ଯାହା ବି ରହୁଛି, ମ୍ୟାକ୍ସିମମ୍ ଜିନିଷ ଆପଣ ଏଠାରେ ଭରିପାରିବେ। ଏଇ ଲିଷ୍ଟକୁ ଦେଖିକି ସହଜରେ ଭରିପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣ ଏଠି କିପରି ଭରିବେ। ଦେଖନ୍ତୁ, ଏଠି ଭରିବା ପାଇଁ ଆପଣଙ୍କୁ ଇଂରାଜୀ ଟର୍ମଟା ଜାଣିବାକୁ ପଡ଼ିବ। ଇଂରାଜୀ ଟର୍ମଟା ଆପଣମାନେ ଦେଖନ୍ତୁ। ମୁଁ ଧର ଏଠି ଜଣେ ଗୋଟେ ଜଣେ କୃଷକ ଧର ଅଛି, ମାନେ କୃଷକ ଶ୍ରେଣୀର ଲୋକ। ଆପଣ ଜାଣିନାହାନ୍ତି ଆକ୍ଚୁଆଲି ସେ କୃଷିଟା କେଉଁ ଅଣ୍ଡରରେ ଆସୁଛି। ମୁଁ ଫର୍ ଏକ୍ଜାମ୍ପଲ୍ ଏଠି ଦେଖାଇ ଦେଉଛି। ଦେଖନ୍ତୁ, କୃଷକରେ ଆମର ବହୁତ ପ୍ରକାର କୃଷକ ଅଛନ୍ତି। ପଶୁପାଳନ, ପକ୍ଷୀ ପାଳନ, ଏପରି ବହୁତ ପ୍ରକାର କୃଷକ ଅଛନ୍ତି। ସୋ ଦେଖନ୍ତୁ, କୃଷିରେ ଫାଷ୍ଟ ରହୁଛି field crop and vegetable grower, ମାନେ ଯିଏ ବିଲରେ ଚାଷ କାମ କରୁଛନ୍ତି, ପରିବା ଚାଷ କାମ କରୁଛନ୍ତି। ତାପରେ tree and shrub crop grower। Tree ମାନେ ଯେଉଁ ସବୁ ଜିନିଷ ଗୁଡ଼ାକ ଟ୍ରିରେ ହୁଏ। ଟ୍ରି ମାନେ ବଡ଼ ବଡ଼ ଗଛ, ଶ୍ରବ୍ ମାନେ ବୁଦାଳିଆ ଗଛ। ଦେଖନ୍ତୁ, ବଡ଼ ଗଛ, ବୁଦା ଜାତୀୟ ଫସଲ, ମାନେ ସମସ୍ତ ଫଳ ଗୁଡ଼ାକ ବଡ଼ ବଡ଼ ଗଛରେ ହୁଏ ନା ନାହିଁ? ଫୁଲ ଗୁଡ଼ାକ ମାନେ ବୁଦା ଜାତୀୟ, ତାକୁ ଶ୍ରବ୍ କୁହାଯାଏ। ତାପରେ ଚା ଫା ହଉ, ସେଇ ଜାତୀୟ ସମସ୍ତ ଜିନିଷ ଏଇ ଅଣ୍ଡରରେ ଯିବ। ତାପରେ ପଶୁପାଳନ ଓ କ୍ଷୀରଜାତ ଦ୍ରବ୍ୟ ଉତ୍ପାଦକ। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଆଣ୍ଡ ଡେରି ପ୍ରଡ୍ୟୁସର। ଆପଣଙ୍କର ଯେଉଁମାନେ ପଶୁପାଳନ କରୁଛନ୍ତି, ଗାଈ ପାଳିଛନ୍ତି କିମ୍ବା ସେମାନେ କ୍ଷୀର ସପ୍ଲାଏ କରୁଛନ୍ତି, କ୍ଷୀର ଜାତୀୟ ଦ୍ରବ୍ୟ ସପ୍ଲାଏ କରୁଛନ୍ତି, ସେମାନେ ଏ କ୍ୟାଟେଗୋରୀରେ ଯିବେ। ତାପରେ କୁକୁଡ଼ା ଓ ପକ୍ଷୀ ପାଳନ, ପୋଲଟ୍ରି ପ୍ରଡକ୍ଟ ପ୍ରଡ୍ୟୁସର। ପୋଲଟ୍ରି ହେଲା କୁକୁଡ଼ା ବା ଯେକୌଣସି ପକ୍ଷୀ ହେଇପାରେ, ବତକ ହେଇପାରେ କିମ୍ବା ଯେକୌଣସି ପାଳନ ଜାତୀୟ ପକ୍ଷୀ। ଆପଣଙ୍କର ଧର ଜଣେ ଧର ପଚାରିବ, ଜଣେ ଛେଳି ଚାଷ କରୁଛି, ତାହେଲେ ଛେଳିଟା ଏଇ ଲାଇଫ୍ ଷ୍ଟକ୍ ଆଣ୍ଡ ଡେରି ପ୍ରଡ୍ୟୁସରରେ ଯିବ। ତାପରେ ମହୁ ଚାଷ ଆଉ ରେଶମ ଚାଷ ଆପଣମାନେ ଜାଣିଥିବେ। ତାପରେ ଯଦି ଜଣେ ଖାଲି ଶ୍ରମିକ ଆକାରରେ କାମ, ଲେବର ଆକାରରେ ଯଦି କାମ କରୁଛି, ମାନେ ବିଲରେ ସେ ଖାଲି ଲେବର ହେଇକି ଯାଏ, ତାହେଲେ ଆପଣଙ୍କର କ୍ରପ୍ ଫାର୍ମ ଲେବର ହେବ। ତାପରେ ଆପଣ ଉଦ୍ୟାନ ବା ହର୍ଟିକଲଚରରେ ଯଦି କୌଣସି କାମ କେହି କରୁଛନ୍ତି କିମ୍ବା ଜଣେ ଉଦ୍ୟାନରେ ମାଲିକ ଅଛି, ତାହେଲେ ଆପଣଙ୍କର ଏଇଟା ରହିବ। ତାପରେ ମତ୍ସ୍ୟ ଚାଷ, ଏପରି ସମସ୍ତ ଜିନିଷ ମୁଁ ଏଠାରେ ଲେଖିଦେଇଛି। ଆପଣମାନେ ଏଇ ପିଡିଏଫ୍ଟାକୁ ଦେଖିକି ଆପଣମାନେ ସମସ୍ତ ଜିନିଷ ସହଜରେ ଭରିପାରିବେ। ସୋ ଦେଖନ୍ତୁ, ଚାଲନ୍ତୁ କିପରି ଭରିବା। ମୁଁ ଏଠି ରହୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ବିଲରେ ଚାଷ କରୁଛି ଏବଂ ପରିବା ଚାଷ ମୁଁ କରେ। ତେଣୁ ମୁଁ କିପରି ଇଏ କରିବି? ଆପଣଙ୍କୁ ଏଇ ଇଂରାଜୀ ଟର୍ମଟାକୁ ଜାଣିବାକୁ ପଡ଼ିବ, field crop and vegetable grower। ଏବଂ ଏଇଟା ଇଂରାଜୀ ଟର୍ମଟା ଜାଣି ସାରିଲା ପରେ ଆପଣ ଯେଉଁ ଏଠି ଆସିବ, ଜଷ୍ଟ ଖାଲି ଫାଷ୍ଟ ଲେଟରଟା ଲେଖନ୍ତୁ ଏଠି, ଫିଲ୍ଡ କ୍ରପ୍। ଦେଖନ୍ତୁ, ଅଟୋମେଟିକାଲି ଆସିଗଲା। ଓକେ, ସୋ ଏଠାରେ ଆପଣମାନେ ଏପରି ଲେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଏ ପିଡିଏଫ୍ଟିକୁ ଦେଖିକି ସହଜରେ ଅକୁପେସନଟିକୁ ଫିଲ୍ଅପ୍ କରିଦେବେ। ଏ ପିଡିଏଫ୍ଟି ଡାଉନଲୋଡ୍ କରିବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି ଏବଂ ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ୍ କରିଦେଇଛି। ଆପଣମାନେ ସହଜରେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ତାପରେ ଯେତିକି ବି ଇନଫର୍ମେସନ୍ ଆସୁଛି, ମୁଁ ପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛି। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ବହୁତ ସାରା ଅପଡେଟ୍ ପାଇପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ଆମର ସିଏସ୍ସିର ରେଜିଷ୍ଟ୍ରେସନଟା ଆରମ୍ଭ ହୋଇନାହିଁ। ଏଇ ଯେଉଁ ସିଏସ୍ସି ଅପସନଟା, ମୁଁ ଆଶା କରୁଛି ସୋମବାର ସୁଦ୍ଧା ଆସିଯିବ। ତେଣୁ ଆପଣ ବ୍ୟସ୍ତ ହେବାର ନାହିଁ। ଅଧିକରୁ ଅଧିକ ଲୋକଙ୍କୁ ଜଣାନ୍ତୁ। ଏବେ ପାରୁଛନ୍ତି ଯଦି ସେଲ୍ଫ ରେଜିଷ୍ଟ୍ରେସନ ଆପଣ କରିପାରିବେ। ସେଲ୍ଫ ରେଜିଷ୍ଟ୍ରେସନର ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.